ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତେଣୁ ଏଇ ଖାଦ୍ୟ ଭିତରେ ଆମ ଶରୀର ପାଇଁ ଆକ୍ଚୁଆଲି ଯେଉଁସବୁ ଖାଦ୍ୟ ଦୂର କରେ ଏବଂ ଆମ ଯେଉଁ ଖାଦ୍ୟ ଖାଇଲେ ଆମ ଦେହରେ ହିତ ସାଧନ ହୋଇଥାଏ, ସେଇ ହିତକାରୀ ପଦାର୍ଥ ଅଛି ଆପଣଙ୍କର ଗହମ, ମୁଗ ଡାଲି, ଲାଉ, ଜହ୍ନି, କଞ୍ଚା ଅମୃତଭଣ୍ଡା, ଗାଜର, ବନ୍ଧାକୋବି, କଲରା, ପୋଟଳ, ମେଥି ଶାଗ, ଅଙ୍କୁରିତ ଅନ୍ନ, ସଜନା ଫୁଲ, ବୁଟ, କଞ୍ଚା ଲଙ୍କା, ଅଦା, ଆପଣଙ୍କର ଗାଈ କ୍ଷୀର ଓ ଘିଅ ସର୍ବୋତ୍ତମ। ଗାଈ କ୍ଷୀର ନ ମିଳିଲେ ମଧ୍ୟ ଆପଣ ମଇଁଷି କ୍ଷୀର ନେଇପାରିବେ। ସେମିତି ଫଳ ମଧ୍ୟରେ ଆପଣଙ୍କର ହେଉଛି ସେଉ, ଅମୃତଭଣ୍ଡା, ଡାଳିମ୍ବ, ପିଜୁଳି, ଜାମୁ, କୋଳି, କମଳା ଆଦି ଫଳ ଖାଇପାରିବେ। ଶୁଖିଲା ଫଳ ମଧ୍ୟରେ ଆପଣ ନେଇପାରିବେ କାଜୁ, ବାଦାମ, କିସମିସ, ଡିମିରି, ଖଜୁରୀ ଆଦି ପ୍ରୟୋଗ କରିପାରିବେ। ଇଏ ଥିଲା ଆପଣଙ୍କର ହିତକାରୀ ପଦାର୍ଥ। ସେମିତି ଆପଣଙ୍କର ଅହିତକାରୀ ପଦାର୍ଥ ହେଉଛି ଆପଣଙ୍କର ଚାହା, କଫି, ଥଣ୍ଡା ପାନୀୟ, ଆଇସ୍କ୍ରିମ୍, ପିଜା, ବର୍ଗର, ପେଟିକ୍, ଇଡିଲି, ଦୋସା, ତମ୍ବାଖୁ, ଗୁଟକା, ପାନ ମସଲା, ମାଂସ, ମଦ, ଅଣ୍ଡା ଓ ମଇଦାରେ ତିଆରି ଜିନିଷ, ପାଉଁରୁଟି, ସିନ୍ଥେଟିକ୍ ଫୁଡ୍ ଆଦି ଅହିତକର ଏବଂ ଅଭକ୍ଷ୍ୟ ତ୍ୟାଜ୍ୟ, ଯାହାକି ଆମ ଶରୀର ପାଇଁ ଏତେଟା ଭଲ ନୁହଁ। ତେଣୁ ଏଇଭଳି ଯଦି ଆପଣ ଏହାକୁ ପାଳନ କରିବେ, ତେବେ ସୁନିଶ୍ଚିତ ଆପଣଙ୍କର ଶରୀର ଠିକ୍ ରହିବା ସହିତ ଆପଣ ନିରୋଗ ରହିପାରିବେ।